କେତେଟା ଉପାଡ଼ିଲୁ? ଏବେ ଯାଏ ତିନି ଚାରିଟା ଗୋଟେ ଗୋଟେ ଏତେ ଜଲ୍ଦି ଜଲ୍ଦି ଉପାଡ଼ିଲୁ? ଘାସ ଅଛି ଯେ ପାଞ୍ଚ ରୁପିଆ ମୁଠା ଦେନ୍ ଲାଲା ଭାଜି ଆଉ ଭାଜି ସେ କଣ ଗୋବେ ଚାଲ ବେଶ ଉତନି ବାଗରା ଲାଲ ଦିଶିଲ ନେ ଘାସ ମନକେ ଜାମା କେ ତୁ ପୁଡ଼ ଗଥେଇ ବାଉଡ଼ି ବାନ୍ଧେ କି ନି ଯାଇନିସ ଆଜ ଯାଏ ରେ କାହା ଯାଏ ରେ ଆଜି ସ୍କୁଲ ଖୁଲ ରେ ନି ଗଲେ ବିରସା ମୁଣ୍ଡା କର ଜୟନ୍ତୀ ହେକେ ଆଇଜେ ଜୁନ କେତେ କ୍ଲାସ ଯାଏ ଖୁଲଲା? ଛଅ ସାତ ଆର ଛୁଆ ମାନଙ୍କୁ ତ ଗଲା ବାଉଡ଼ା ହେଇଯିବେ ସମସ୍ତେ ନା ଆମର ଚୁଆ ମେଧ କାଠ ହେଲା କି ହେବଟା।